କହିବି କ'ଣ ଦେଖନ୍ତୁ, ଝିଅ ଘର ତରଫରୁ ତାକୁ ଇମୋସନାଲି ବ୍ଲାକମେଲ କରାଯାଇଛି ହେଲା। ଏଥିପାଇଁ କରାଯାଇଛି ଯେ ତା ବାପାକୁ କ୍ୟାନସର ହେଇଥିଲା, ତା ବାପା ପଛରେ ବହୁତ ପଇସା ଇଏ ଖର୍ଚ୍ଚ କରିଥିଲା, ଭୁବନେଶ୍ୱର ନବା ଆଣିବାଠୁ ନେଇକିରି ମେଡିକାଲ ଖର୍ଚ୍ଚ ପର୍ଯ୍ୟନ୍ତ। କାହାର ବାପାଙ୍କୁ କ୍ୟାନସର ହେଇଥିଲା? ଜସ୍ମିନ୍ର? ହଁ, ଜସ୍ମିନର ବାପାକୁ ହେଲା। ସେ ତ ଗୋଟେ କଥା, ଦ୍ୱିତୀୟ କଥା ୟାର ଇଏ ପାଠ ପଢୁଥିଲା ଟାଇମରେ ସିଆଡ଼େ ଇଏ ତାକୁ ନେଇକି ଯାଉଥିଲା, କଲେଜରେ ଛାଡ଼ିକି ଆସୁଥିଲା, ବାହାରେ କୋଉଠି ପଢୁଥିଲା ହେଲା। ତ ସେ ତ ଗଲା, ୟା ଭିତରେ ତାଙ୍କୁ ବାହାଘର ପ୍ରସ୍ତାବ ଦି ଘର ଭିତରେ ଆମର ଇଏ ହେଇଥିଲା ଯେ ବାହାଘର ଏଇଠି ହବ ହେଲା। ତେଣୁ ଆମେ ଯେତେବେଳେ ପ୍ରସ୍ତାବ ପକେଇଲୁ, ସେମାନେ ଟିକେ ପଛଘୁଞ୍ଚା ଦେଲେ ହେଲା। ପ୍ରଥମେ ତ ରାଜି ଥିଲେ, କିନ୍ତୁ ପଛଘୁଞ୍ଚା ଦେଲେ, ପଛଘୁଞ୍ଚା ଦେବା ଭିତରେ ସେମାନେ ଅନ୍ୟତ୍ର ତାର ବାହାଘର ଭଲ ଜାଗାରେ କୋଉଠି ବୋଧେ ମେବି ଠିକ କରିଛନ୍ତି ହେଲା। ଏଥିପାଇଁ ଆଭଏଡ କରିଛନ୍ତି। ଆଭଏଡ କରିବା ଦ୍ୱାରା ଡିପ୍ରେସନରେ, ଆଉ ଡିପ୍ରେସନରେ ଆସିଛି ଭାଇ ଆମର। ହଁ, କେତେ ଦିନ ହେଲାଣି ସେ ଜସ୍ମିନ ଯେ ଆଭଏଡ କରୁଥିଲେ ଅଭିଜିତକୁ? କେତେ ବର୍ଷ, କେତେ ମାସ ହେଲାଣି ବା? କିଛି ଦିନ, କେତେ ଦିନ ହେଲାଣି? ଦେଖନ୍ତୁ, ଲଭ୍ ଆଫେୟାର ତ 15 ବର୍ଷ କ୍ଲାସ୍ 9th ରୁ ତାଙ୍କର ଚାଲିଥିଲା, ଆଉ ସେମାନେ ରିଲେସନସିପରେ ଥିଲେ ହେଲା। ଆଉ ଦ୍ୱିତୀୟ କଥା, ଏଇ 4 ମାସ ହେଲାଣି ସେ ତାକୁ ଆବଡ଼ କରୁଥିଲା। 4 ମାସ ହେଲାଣି, 4 ମାସ ହେଲା ପରେ ଡିପ୍ରେସନରୁ ଚାଲିଗଲେ ଅଭିଜିତ? ହଁ, ଆଉ ତେଣୁ ଆଉ ସେ ଯୋଉ ଯୋଉ ବିଷ ଗୁଡା ଆସିଥିଲା, ବିଷ ସେ ଯୋଉ ବିଷ ଗୁଡା ଆସିଥିଲା, ବିଷ ଗୁଡା କ'ଣ ସେ ବିଷ ଦବାଟା କ'ଣ ଲେଟ୍ରେ ମଗେଇଥିଲେ? ବିଷଟା କି ପଏଜନ କଥା କହୁଛି। ହଁ, ପଏଜନ? ପଏଜନ ହଁ, ସେଇଟା ସେ ନେଟ୍ରେ ମଗେଇଥିଲେ। ସେ ଜସ୍ମିନ କ'ଣ ତାଙ୍କୁ କହିଥିଲେ ବିଷ ଇଏ କର ବୋଲି? ନା କ'ଣ? ନାଇଁ, ସିଏ କହିଲେ ତୁ ମରିଯା, ଏଟା ତାର ହ୍ୱାଟ୍ସଅପ ଚାଟିଂରେ ଲେଖା ହେଇଛି ହେଲା। ସେଇଟାକୁ ଆଉ ଗୋଟେ ପଢ଼ିଲେ ଆପଣ ମାନେ ଦେଖିଲେ ଜାଣିବେ। ସେଥିରେ ତା ଭାଇ ବିଷୟରେ, ତା ମା ବିଷୟରେ, ତା ବିଷୟରେ ସବୁ କିଛି ଲେଖା ହେଇଛି ହ୍ୱାଟ୍ସଅପରେ, ଆପଣ ଦେଖିଲେ ସେଟା ଜାଣିବେ। ତ ମୋଟାମୋଟି ହଉଛି ଏ ଜିନିଷ ଯେ ତାକୁ ସମସ୍ତେ ହାରାସ କରିଛନ୍ତି, ହାରାସ କରି ତାକୁ ଇଏ କରିଛନ୍ତି। ଝିଅ ତ ଲେଖିଛି ତା ହ୍ୱାଟ୍ସଅପ ଚାଟ୍ରେ, ମୁଁ ଦେଖୁଥିଲି ତୁ ମରିଯା ବୋଲି। ଅଭିଷେକ ବାବୁ କାଲି କହୁଥିଲେ ଯେ ସେ କ'ଣ ଇଭିନିଫ ସେ ସେ ପଏଜନର କୋଉ ପଏଜନ ଆଣି ମରିବ ଖାଇବ ବୋଲି ସେ ବିଷୟରେ ବି ସେ ଲେଖିକି ଦେଇଥିଲେ ତାଙ୍କୁ କାଳେ, ଏଇ ପଏଜନ ଖାଆନ୍ତୁ ମରିଯିବ ବୋଲି ସେ କହୁଛି। ହଁ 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 ସେଇଟା ସେଇଟା ବି କୋଉଥିରେ ଗୋଟେ ଉଲ୍ଲେଖ ଅଛି, ମୁଁ ଜାଣିଛି ବଟ ଟିକେ ମୋର ମନେ ପଡ଼ୁନି କୋଉଟାରେ ଉଲ୍ଲେଖ ଅଛି, ବଟ ସେଇ ଜିନିଷଟା ବି ମେନସନ୍ ଅଛି ସେଥିରେ। ଆଜ୍ଞା।